ସ୍ମାର୍ଟ ଯୁଗରେ କ୍ରିକେଟ ଶିଖିବାର ସ୍ମାର୍ଟ ତରିକା ମୋବାଇଲରେ ଖାଲି ପାଠପଢ଼ା ନୁହଁ ପିଲାମାନେ ଶିଖିପାରିବେ ମଧ୍ୟ କ୍ରିକେଟ ଖେଳ ଘରେ ରହି ପିଲାମାନେ ନିଜ କ୍ରିକେଟ ଟେକ୍ନିକକୁ ସୁଧାରିବା ପାଇଁ ନିଜ ୟୁଟ୍ୟୁବ ଚ୍ୟାନେଲରେ ଅନେକ ଶିକ୍ଷଣୀୟ ଭିଡ଼ିଓ ଛାଡ଼ୁଛନ୍ତି କ୍ରିକେଟ କୋଚ୍ ଲଳିତ ମହାନ୍ତି ଏଥର ଖେଳାଳି ଓ ଖେଳ ପଡ଼ିଆ ସେଗମେଣ୍ଟରେ ଦେଖନ୍ତୁ କ୍ରିକେଟ କୋଚ୍ ଲଳିତ ମହାନ୍ତିଙ୍କ କଥା ଆଜି ସନ୍ଧ୍ୟା 6ଟାରେ କେବଳ ବାରବାଟୀ ଧଉଳି ଏକ୍ସପ୍ରେସ।